ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଜିତ ଆଉ ମୋ ଚ୍ୟାନେଲ୍ ଟେକ୍ ଓଡ଼ିଶା ଅଭିଜିତ। ତ ଆପଣମାନଙ୍କର ତ ପିଏମ୍ କିଷାନର 14ତମ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଯାଇଛି। ତ ପୁଣି ଥରେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନର 15ତମ କିସ୍ତି ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତ କେମିତି ଆସିବ, କ'ଣ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ଆସିବ, ତ ସେ ବିଷୟରେ ଚାଲନ୍ତୁ ଜାଣିବା। ତ ପୁରା ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ଦ୍ୱାରା ତ ଅନେକ ପ୍ରକାର ଯୋଜନା ଚାଲିଛି, ଯାହାଦ୍ୱାରା ଗରିବ ଶ୍ରେଣୀର ଅଭାବୀ ଲୋକଙ୍କ ପାଖରେ ପହଞ୍ଚୁଛି। ତ ଏହି ଯୋଜନାରେ ଚାଷୀଙ୍କୁ ଆର୍ଥିକ ସୁବିଧା ମଧ୍ୟ ମିଳୁଛି। ଏଇ ପିଏମ୍ କିଷାନର 15ତମ କିସ୍ତି ବର୍ଷକୁ ତିନି ଥର 2000 ଟଙ୍କାରେ ମିଳୁଛି। ତ ଆପଣମାନେ ଯଦି ଏହାରେ ପଞ୍ଜୀକୃତ କରିନାହାନ୍ତି, ତ ପାଖ ସିଏସସି କେନ୍ଦ୍ରକୁ ଯାଆନ୍ତୁ ବା ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଯାଇ ସେଠାରେ ପଞ୍ଜୀକୃତ କରନ୍ତୁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରନ୍ତୁ। ଆପଣମାନେ ମଧ୍ୟ ଏ ସୁବିଧାର ଲାଭ ଉଠାଇ ପାରିବେ। ତ ଯଦି ଆପଣମାନେ ଡବଲ୍ ଆପ୍ଲାଏ କରିଛନ୍ତି କି ଆପଣଙ୍କ ଘରେ ଆପଣ ଆପ୍ଲାଏ କରିଥିବେ କି ଆପଣଙ୍କ ଘରେ ଆଉ ଜଣେ କିଏ ଆପ୍ଲାଏ କରିଛି, ତ ସେମିତିରେ ଆପଣଙ୍କୁ ପିଏମ୍ କିଷାନର 15ତମ କିସ୍ତି ମିଳିବ ନାହିଁ। ତ ଡେଟ୍ କିଛି ଡେଟ୍ ମାନେ ହେଇନାହିଁ। ତ ଆପଣମାନଙ୍କୁ ମିଳିବ ନଭେମ୍ବରରୁ ଡିସେମ୍ବର ମାସ ମଧ୍ୟରେ। ତ ଆପଣମାନଙ୍କୁ ମିଳିଯିବ ପିଏମ୍ କିଷାନର 15ତମ କିସ୍ତି। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ତ ମୁଁ ଆପଣମାନଙ୍କୁ କହିଲି କି ଯେ ଆପଣଙ୍କୁ ପିଏମ୍ କିଷାନର 15ତମ କିସ୍ତି ଆପଣମାନେ କେମିତି ପାଇପାରିବେ। ତ ଯଦି ଆପଣମାନେ ସିଏସସି ସେଣ୍ଟରକୁ ଯାଇ ନିଜର ନାମ ପଞ୍ଜୀକୃତ କରିଥିବେ, 14ତମ କିସ୍ତି ପାଇଥିବେ, ତ 15ତମ କିସ୍ତିକୁ ପାଇବାକୁ ହେଲେ ତ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରନ୍ତୁ। ଆପଣଙ୍କ ଆକାଉଣ୍ଟକୁ 15ତମ କିସ୍ତି ନଭେମ୍ବରରୁ ଡିସେମ୍ବର ମାସ ମଧ୍ୟରେ ଆସିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ। ତ ଟେକ୍ ଓଡ଼ିଶା ଅଭିଜିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ସବସ୍କ୍ରାଇବ୍ ଯଦି ନ କରିବେ, ତ ଭିଡ଼ିଓ କେମିତି ଦେଖିବେ?